ବାଇଗଣ କିଲୋ 100 ଟଙ୍କା, ଟମାଟୋ କିଲୋ 90 ଟଙ୍କା, 80 ଟଙ୍କା କହୁଛନ୍ତି। ଆମେ ତ ମଜୁରୀ ଆମର 500-600 ଲୋକ ମଧ୍ୟ, ଆଉ ପରିବା ଦେଖିଲାଠୁ ଭୟ ଲାଗୁଛି ଏତେ ଲଗା ରେଟ୍। ଆସିଛି ତ ପଇସା ନେଇକି କିଛି, ତ ଜଣା ପଡ଼ିବ କେତେ ଟଙ୍କା ନେଇପାରିବି କ'ଣ କରିବି। ପରିବା ପାଇଁ ଆସୁ ବ୍ୟାଗ୍ ଧରିବ ତ, କିନ୍ତୁ ରେଟ୍ ଯୋଉ ରେଟ୍ ଅଛି ନା, ମାନେ ଭୟ ଲାଗୁଛି ପରିବା କିଣିବାକୁ। ମାନେ ବାଇଗଣ କିଲୋ 100 ଟଙ୍କା, ଟମାଟୋ କିଲୋ 90 ଟଙ୍କା, 80 ଟଙ୍କା କହୁଛନ୍ତି। ଆମେ ତ ମଜୁରୀ ଆମର 500-600 ଲୋକ ମଧ୍ୟ, ଆଉ ପରିବା ଦେଖିଲାଠୁ ଭୟ ଲାଗୁଛି ଏତେ ଲଗା ରେଟ୍। ଫାଷ୍ଟ ନାଇଁ ନାଇଁ ଆଗରୁ ଆସିଥିଲୁ, ମାନେ ଏଇଟା କାର୍ତ୍ତିକ ମାସ ପଶିଛି ନା, ସେଥିପାଇଁ ବହୁତ ରେଟ୍ କରିଦେଇଛନ୍ତି ଆଉ। ନା ନା ପରିବା ରେଟ୍ ଥିଲା, ମଝିରେ କମିଥିଲା, କିନ୍ତୁ ଏ କାର୍ତ୍ତିକ ମାସ ପଶିଲାଠୁ ବହୁତ ରେଟ୍ କରିଦେଇଛନ୍ତି। ରୋଷେଇ ପରିବା ରେଟ୍ ଯଦି କିଛି କମିଯାଆନ୍ତା ଭଲ ହୁଅନ୍ତା, ବହୁତ ରେଟ୍ ରହୁଛି। ଆସିଛି ତ ପଇସା ନେଇକି କିଛି, ତ ଜଣା ପଡ଼ିବ କେତେ ଟଙ୍କା ନେଇପାରିବି କ'ଣ କରିବି। କିଛି ମାନେ କିଲୋ ତ ଏଇଠି 100 ଟଙ୍କା ହେଲି, ଆମେ ତ ଯଦି ଅଧା କିଲୋ ଲଗା ବି ନବୁ ଟଙ୍କା 500-600 ହବ, ଆମର ତ ମଜୁରୀ ସେତିକି ନୁହଁ। ଆଉ ଦିନକେ ଯଦି ଆମେ 500 ଟଙ୍କା ପରିବା କହିବୁ ଆମେ ଚଳିପାରିବୁ ମାସ ସାରା, କ'ଣ କରିବା। ସରକାର ରେଟ୍ କମାନ୍ତା ଭଲ ହୁଅନ୍ତା, ତବେ ବି ଏତେ ରେଟ୍ କମ୍ ପାଇଁ ସରକାର କରୁଛି ସେଇଟା ବି ଜଣା ପଡ଼ୁନି, ବହୁତ ରେଟ୍ କରିଦେଉଛି ସବୁ ଜିନିଷରେ। ଅଧା କିଲୋ ଜାଗାରେ ତ 250 ନେବାକୁ ନିହାତି ପଡ଼ିବ, କାହିଁକିନା ଟମାଟୋ କିଲୋ ତ 100 ଟଙ୍କା, କିଛି ନହେଲେ ତ ଗୋଟେ ପରିବାର ପାଇଁ ନିହାତି ଅଧା କିଲୋ ଦରକାର ନାହିଁ, ବହୁତ ରେଟ୍ ଅଛି।